କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୋରିଷପଦର ପଞ୍ଚାୟତର ସୋରିଷପଦର ଗ୍ରାମର ଆଶାକର୍ମୀ ଶୋଭାମଣି ଖରାଙ୍କ ଜଣ୍ଡିସ ରୋଗରେ କୋରାପୁଟ ମେଡିକାଲରେ ମୃତ୍ୟୁବରଣ କଲେ। ନିଜ ଗ୍ରାମ ସୋରିଷପଦର ପହଞ୍ଚିବା ପରେ ସିମିଳିଗୁଡ଼ା ବ୍ଲକ ଜୁନ୍ 2 ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନୀ ଓ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀମାନ ସାମ୍ବା ପାଙ୍ଗି, ସିମିଳିଗୁଡ଼ା ବ୍ଲକ ଜୁନ୍ 1 ଜିଲ୍ଲା ପରିଷଦ ପ୍ରତିନିଧି କୁନୁଖିଲ, ସିମିଳିଗୁଡ଼ା ବ୍ଲକ ଦମସମା ସଭାପତି ଅଶୋକ କନ୍ଧପାନ ସହ ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ ଏବଂ ଦୁଃଖିତ ପରିବାରକୁ ସାନ୍ତ୍ୱନା ସହ ସମବେଦନା ଜଣାଇଥିଲେ। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।